ବରମୁଣ୍ଡା ସ୍ଥିତ ଯେଉଁ ଦକ୍ଷିଣ କାଳୀ ମନ୍ଦିର ରହିଛି, ସେ କାଳୀ ମନ୍ଦିରରେ 29 ତାରିଖ ପାଖରୁ ପୂଜା ଆରମ୍ଭ ହୋଇଯାଇଛି। ଆଜି ହେଉଛି ଶ୍ୟାମା କାଳୀ ପୂଜା। ହଜାର ହଜାର ଭକ୍ତ ଏଠାରେ ପ୍ରସାଦ ସେବନ କରନ୍ତି। ଯିଏ ପ୍ରସାଦ କରନ୍ତି, ହଜାର ହଜାର ଲୋକଙ୍କ ପାଇଁ, ମାଆଙ୍କ ପାଇଁ ଯିଏ ପ୍ରସାଦ କରନ୍ତି, ତାଙ୍କର ମୁଖ୍ୟ ରୋଷେୟା ଯିଏ ଅଛନ୍ତି, ସେ ଆମ ସହିତ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ପ୍ରଥମେ ତ ଆପଣଙ୍କୁ ଖବର ଓଡ଼ିଶାକୁ ସ୍ୱାଗତ କରୁଛି। 45 ବର୍ଷର ପଦାର୍ପଣ କଲାଣି ମା ଦକ୍ଷିଣକାରୀଙ୍କର ପୂଜା ଚଳିତ ବର୍ଷ। ଆପଣ ଦୀର୍ଘ ଅନେକ ବର୍ଷ ଧରିକି ଏଠାରେ କାମ କରୁଛନ୍ତି, କିଭଳି କେତେ ଖୁସି ଅଛନ୍ତି ମାଙ୍କ ସେବା କରିକି? ଜୟ ମା ଦକ୍ଷିଣକାଳୀ। ଆଜି ପବିତ୍ର ଚତୁର୍ଦ୍ଦଶୀ ଯୁକ୍ତ ଅମାବାସ୍ୟା ତିଥି। ଏ ତିଥିରେ ଯିଏ ମାଆଙ୍କୁ ଦର୍ଶନ କରିବ ତାର ସର୍ବରୋଗ ସର୍ବରୋଗ ନିବାରଣ ହେବ। ଏଥିପାଇଁ ଏଠି ମୁଁ 20 ବର୍ଷ ହେଲାଣି ଏ ରୋଷେଇରେ ମୁଁ କରିଆସୁଛି। ଏଠି 4 ଦିନ ବ୍ୟାପୀ ୟାଙ୍କର ପ୍ରସାଦ ବ୍ୟବସ୍ଥା ରହେ। ମୁଁ ଗୋଟିଏ ଦିନ ଅଛି ମୁଁ ଇଏ କରେ, ଅଲଗା 3 ଦିନ ଅଲଗା ଲୋକ ମଧ୍ୟ କରନ୍ତି। ଆଜି ପ୍ରାୟ 7000-8000 ଲୋକଙ୍କର ପ୍ରସାଦ ବ୍ୟବସ୍ଥା ହୋଇଛି ଏବଂ 12ଟାରେ ନୀତି ହେଲା। ନୀତି ହେଲା ପରେ ଲୋକମାନଙ୍କୁ ପ୍ରସାଦ ବ୍ୟବସ୍ଥା ପ୍ରସାଦ ସେବନର ବ୍ୟବସ୍ଥା କରାଗଲା। ପ୍ରସାଦରେ ମାଆଙ୍କର କ'ଣ କ'ଣ ରହିଛି ଲୋକମାନେ? ପ୍ରସାଦରେ ଅନ୍ନ, ଡାଲମା, ଖଟା, କ୍ଷୀରି। ଆପଣ 20 ବର୍ଷ ଧରିକି ଏଠି ସେବା କରିକି ଅଛନ୍ତି? ହଁ, 20 ବର୍ଷ ହେଲା। 20 ବର୍ଷ ହେଲାଣି ସେବା କରିକି ଅଛନ୍ତି, କିଛି ଅନୁଭୂତି ଆପଣଙ୍କର କହିବେ ମାଆଙ୍କ କଥାରେ? ଅନୁଭୂତି ତ ନିଶ୍ଚିତ ଅଛି, ମାଆଙ୍କର ଆଶୀର୍ବାଦ ଅଛି, ନହେଲେ ଏସବୁ କାମ କରିବା ଅସମ୍ଭବ ହୋଇପଡ଼ିବ। ଏତେ ଲୋକଙ୍କର ପାଇଁ ଆମେ ବ୍ୟବସ୍ଥା କରିବା ଟିକେ କଷ୍ଟଦାୟକ ହେବ, ତେଣୁ ମାଆଙ୍କର କିଛି ନା କିଛି ଆଶୀର୍ବାଦ ଅଛି, ଯେଉଁ ଆଶୀର୍ବାଦ ଯୋଗୁଁ ହିଁ ଆମେ ଆଜି ଏ କାମ କରିପାରୁ। ମାଆଙ୍କ ପ୍ରସାଦ ତିଆରି କରିବାରେ ଯେଉଁ ପ୍ରସ୍ତୁତିଟା ଆରମ୍ଭ ହୁଏ, କେମିତି ହୁଏ, କ'ଣ ହୁଏ, ପୁରା ବୁଝେଇକି ଟିକେ କହିବେ। ମାଆଙ୍କ ପ୍ରସାଦ ତିଆରି ହେବାରେ ପ୍ରଥମେ ଅଗ୍ନି ପୂଜା ହୁଏ। ଅଗ୍ନି ପୂଜା ପରେ ଆମେ ଆମର ପ୍ରସାଦ ବ୍ୟବସ୍ଥା କରୁ। କ୍ଷୀରି ଆଗ ବସିବ, ତାପରେ ଖଟା ବସିବ, ଖଟା ପରେ ଅନ୍ନ, ଡାଲମା, ଏଇସବୁ ଇଏ କରେ। କେତେ କର୍ମଚାରୀ ରହନ୍ତି ଆପଣଙ୍କ? ମୋର ମିନିମମ୍ 15 ଜଣ ଆସୁଛନ୍ତି, ଆଉ ମନ୍ଦିର ପିଲାମାନେ ମଧ୍ୟ ବହୁତ ସହଯୋଗ କରୁଛନ୍ତି। ତାଙ୍କର ସାହାଯ୍ୟ ସହଯୋଗର ଯେତିକି ଅଛି ସେଥିପାଇଁ ଆଜି ଏ ଅନୁଷ୍ଠାନ ଚାଲିଛି। ପ୍ରସାଦ ସେବନ ଲୋକ କରିକି ଆତ୍ମତୃପ୍ତି ପାଆନ୍ତି? ନିଶ୍ଚିତ ଆତ୍ମତୃପ୍ତି ପାଆନ୍ତି, ନା ଆତ୍ମତୃପ୍ତି ନ ପାଇଲେ ଏତେ ଲୋକ ଆସିବେ କେମିତି? ପ୍ରସାଦ, ମାଆଙ୍କ ପ୍ରସାଦ ପାଇବା ପାଇଁ ଆସିବେ କେମିତି? ନିଶ୍ଚିତ ସେଇଟା ଅଛି। ଆପଣଙ୍କୁ ପରିଶ୍ରମ କେତେ କଷ୍ଟ ହୁଏ ଏସବୁ କରିବାରେ? ଯେତେ ପରିଶ୍ରମ ହେଲେ ଏତେ ଲୋକଙ୍କ ପାଇଁ ଆମେ ଯେଉଁ ପାକତ୍ୟାଗ କରୁଛୁ, ଯେଉଁଟା ରୋଷେଇ କରୁଛୁ, ସେଥିରେ ଲୋକ ସନ୍ତୁଷ୍ଟ ହୋଇଗଲେ ସବୁ ବାଧା ଆମର କଟିଯିବ। ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିଲେ ଯିଏ ଥିଲେ ଆମ ସହିତ ମାଆଙ୍କର ରସଶାଳର ଯିଏ ମୁଖ୍ୟ ରୋଷେୟା ଥିଲେ, ସିଏ କିଭଳି ଭାବରେ କହୁଥିଲେ ଯେ ଦୀର୍ଘ 20 ବର୍ଷ ଧରି ସିଏ ମାଆଙ୍କ ସେବାରେ ନିୟୋଜିତ ଅଛନ୍ତି, ଲୋକଙ୍କ ପାଇଁ ପ୍ରସାଦ ତିଆରି କରି ସେ ଅନେକ ଖୁସି ମଧ୍ୟ ଅଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ସୁନୀଲ ମହାନ୍ତିଙ୍କ ସହିତ କପିଳାସ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।